ଗୋପାଳ ଦାସ ତାର ଜୀବନ ପ୍ରତି ଭୟ ଆଶଙ୍କା କରୁଥିଲା ଏବଂ ସେ ଭୟ ଆଶଙ୍କା କାରଣରୁ ନବ ଦାସଙ୍କ ହତ୍ୟା କଲା। କ୍ରାଇମ ବ୍ରାଞ୍ଚକୁ ମୋର ଏକ ସିଧା ସରଳ ପ୍ରଶ୍ନ, ଯେ କେବେ ବି ଛୋଟ ବଚସାକୁ ନେଇକରି କୌଣସି ବ୍ୟକ୍ତି ନିଜର ଜୀବନ ପ୍ରତି ଆଶଙ୍କା ପ୍ରକଟ କରେ? ଦୁଇ, ଯଦି ପ୍ରକୃତିରେ ତିନିଟା ଭିନ୍ନ ଭିନ୍ନ ଘଟଣାରେ ବଚସା ହେଇଥିଲା, ପୋଲିସ ତା ତାରିଖ ଉଲ୍ଲେଖ କରିଛି, କିଛି ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇଥିଲା କି? ପୋଲିସ ପାଖରେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ପହଞ୍ଚିଥିଲା କି? ନବ ଦାସଙ୍କର ଗାଡ଼ି ହଉ, ନବ ଦାସଙ୍କର ସମର୍ଥକ ହଉ, କେସ୍ ରଜୁ ହଉ କେସ୍ ରଜୁ ନ ହଉ, ଗୋଟେ ମନ୍ତ୍ରୀଙ୍କର କିମ୍ବା ତାଙ୍କ ସମର୍ଥକଙ୍କର କୌଣସି ନା କୌଣସି ଘଟଣାକୁ ନେଇକରି କେସ୍ ହୁଏତ ରେଜିଷ୍ଟର୍ଡ଼ ହେଇନପାରେ, କିନ୍ତୁ ପୋଲିସ ତାକୁ ନିଶ୍ଚିତ ଭାବରେ ତାର କେସ୍ ରେକର୍ଡ଼ରେ ଷ୍ଟେସନ ଡାଏରୀ ଏଣ୍ଟ୍ରି ଉଲ୍ଲେଖ କରିବାର ଆବଶ୍ୟକତା ଅଛି। ତିନିଟା ଘଟଣା ଉଲ୍ଲେଖ କରିଛନ୍ତି, କେଉଁ ତାରିଖରେ ହେଲା ଉଲ୍ଲେଖ କରିନାହାନ୍ତି। ସେ ଘଟଣା ବାବଦରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ କରିନାହାନ୍ତି। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲେ ହୁଏତ ଏ ଘଟଣାଟା ପ୍ରମାଣିତ ହେଇଥାନ୍ତା। ତେଣୁ ତିନିଟା ଘଟଣା, ଯେଉଁ ଘଟଣାର କୌଣସି ପ୍ରମାଣ ତଥ୍ୟ ନାହିଁ, ତାରିଖ ପର୍ଯ୍ୟନ୍ତ ନାହିଁ, ତାକୁ ଆଧାର କରିକିରି କ୍ରାଇମବ୍ରାଞ୍ଚର ଦାବି ହେଉଛି ଯେ ଗୋପାଳ ଦାସ ନବ ଦାସଙ୍କୁ 29 ଜାନୁଆରୀ ଦିନ ହତ୍ୟା କରିଛି। ମୁଁ ଆଉ ଗୋଟେ ଦିଗ ଆଗରୁ ବି କହୁଥିଲି, ଆଜି ମଧ୍ୟ କହିବା ପାଇଁ ଚାହୁଁଛି, ଯେ ଗୋପାଳ ଦାସଙ୍କର ମୋବାଇଲଟା ସିଜ୍ କରିଛନ୍ତି, ଏବଂ ଗୋପାଳ ଦାସଙ୍କର ମୋବାଇଲର କଲ୍ ରେକର୍ଡ଼ଟାକୁ ଟ୍ରାକ୍ କରିଛନ୍ତି, ଯେ ବିଗତ 7 ଦିନ କିମ୍ବା 15 ଦିନ ଘଟଣା ପୂର୍ବରୁ ଗୋପାଳ ଦାସ କାକା ସାଙ୍ଗରେ କଥା ଲାଗିଥିଲା, ଗୋପାଳ ଦାସ ସାଙ୍ଗରେ କି କି କଥା ହେଇଥିଲେ, ଛୋଟ ବିଷୟ ମଧ୍ୟ ପୋଲିସ ତାର ତଦନ୍ତ ପରିସରଭୁକ୍ତ କରିନାହିଁ। ଯେଉଁଦିନ ହତ୍ୟା କଲା ତାର ଷ୍ଟେଟମେଣ୍ଟ ରେକର୍ଡ କଲା ବେଳକୁ ସେଠି କ୍ରାଇମବ୍ରାଞ୍ଚ ଦାବି କରୁଛି ଯେ ପୂର୍ବ ଦିନ ରାତିରେ ନବ ଦାସଙ୍କୁ ସେ କାହିଁକି ମାରିବ, କାହିଁକି ମାରିବା ପାଇଁ ଯିବ, ସେ କଥା ମଧ୍ୟ ଗୋଟେ ଡାକ୍ତରର ପ୍ରେସ୍କ୍ରିପ୍ସନ୍ ସ୍ଲିପ୍, ଯେଉଁଟା ବହି ମିଳେ ଛୋଟ 25-30 ପେଜେସ୍ ଦେଇକି ପ୍ରେସ୍କ୍ରିପ୍ସନ୍ ସ୍ଲିପ୍ରେ ରେଡ୍ ମାର୍କ କଲମରେ ଲେଖିଥିଲା ସେ, ଏବଂ ସେ ଯେଉଁଟା ଲେଖିଥିଲା ତାକୁ ତାର ଅଣ୍ଡରୱେର୍ରେ ଲୁଚେଇକିରି ନେଇଥିଲା, ଏଥିପାଇଁ ଲୁଚେଇକି ନେଇଥିଲା ଯେ ପ୍ରଥମେ ଗୁଳି ମାରିବ, ଏବଂ ଗୁଳି ମାରିଲା ପରେ ସେ 25-30 ଯେଉଁ ସ୍ଲିପ୍ରେ ସେ ଲେଖିଥିଲା ତାକୁ ଲୋକମାନଙ୍କ ସାମ୍ନାରେ ଫୋପାଡ଼ିବ। ପରେ ବର୍ଷେ ପୋଲିସ କ୍ଲେମ୍ କରୁଛି ଯେ ଯେତେବେଳେ ତାକୁ ପୋଲିସ ଷ୍ଟେସନ ଏୟାରପୋର୍ଟ ପୋଲିସ ଷ୍ଟେସନକୁ ନେଲେ, ଏୟାରପୋର୍ଟ ପୋଲିସ ଷ୍ଟେସନରେ ଥିବା ସମୟରେ ସେ ଅଣ୍ଡରୱେର୍ରୁ ସେଟା ବାହାର କଲା ଏବଂ ବାଥରୁମ୍ର ପାନ୍ରେ ତାକୁ ପକେଇଲା, ପାଣି ଫ୍ଲଶ୍ କଲା ଏବଂ ସେଟା ପଳେଇଗଲା ସୋପିଟକୁ। 2 ତାରିଖ ଦିନ ପୋଲିସ ସୋପିଟ ଯାଞ୍ଚ କରିକି ମଧ୍ୟ କେମିତି ସେ ଜିନିଷ ସିଜ୍ କରିଛନ୍ତି ଉଲ୍ଲେଖ ମଧ୍ୟ କରିଛନ୍ତି। ସିଜ୍ କଲା ପରେ ତାକୁ କ'ଣ କଲେ, ଲେଖାଟା ଦିଶୁଥିଲା କି ଦିଶୁନଥିଲା? ଯଦି ଦିଶୁଥିଲା ତାର ପାଣିରେ ପଡ଼ିଲା ପରେ ଓଦା ହେଲା ପରେ ମଧ୍ୟ କେମିତି ଲିଭିଲା ନାହିଁ, ଯଦି ଲିଭିଲା ନାହିଁ ତାହେଲେ ସେଟା ପ୍ରକୃତରେ କ'ଣ ଲେଖା ହେଇଥିଲା, ତାର ସାଇଣ୍ଟିଫିକ ରିସର୍ଚ୍ଚ ତାର ଉପରେ କଲେ କି, ଗୋପାଳ ଦାସର ହ୍ୟାଣ୍ଡ ରାଇଟିଂ ନା ପ୍ରକୃତରେ ସେଟା ଥିଲା ନା ନାହିଁ କଲେ କି? ତେଣୁ 500 ପେଜ୍, 100 ୱିଟନେସ୍, 90 ଚାର୍ଜସିଟ୍ର ସିଜର୍, ଇଏ ସବୁ ଦେଖିକରି ମୋତେ ମନେ ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ନବ ଦାସ ହତ୍ୟାକାଣ୍ଡ ଆରମ୍ଭରୁ ବାଟପଣା ହେଇଗଲା। ଗୋପାଳ ଦାସ ଠାରୁ ତଦନ୍ତ ଆରମ୍ଭ ହେଲା, ଗୋପାଳ ଦାସ ଠାରେ ତଦନ୍ତ ସମାପ୍ତ ହେଲା। ବିୟଣ୍ଡ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ପହଞ୍ଚିବା ପାଇଁ ଚେଷ୍ଟା କଲା ନାହିଁ। ହତ୍ୟାର ମୋଟିଭ, ଇଣ୍ଟେନସନ ଏବଂ ମୋଟିଭ ଯାହାକୁ କହୁ, ଆମେ ବିନା ଇଣ୍ଟେନସନ ବିନା ମୋଟିଭରେ କଳ୍ପିପୁର ହୋମିସାଇଡ଼ ନଟ୍ ଏମାଉଣ୍ଟିଂ ଟୁ ମର୍ଡ଼ର ହୁଏ, ଏମାଉଣ୍ଟିଂ ଟୁ ମର୍ଡ଼ର ହୁଏ ନାହିଁ। ଇଏ ନିର୍ଦ୍ଦିଷ୍ଟ କେସ୍ରେ ଯେତେ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ କରିଛି ତାକୁ ପ୍ରମାଣିତ କରିବା ପାଇଁ ମଧ୍ୟ ତଥ୍ୟ ସଂଗ୍ରହ କରିବାରେ କ୍ରାଇମବ୍ରାଞ୍ଚ ବିଫଳ ହୋଇଛି। ତ 500 ପେଜ୍ର ଚାର୍ଜସିଟ୍କୁ ବସ୍ତୁତ କୁହାଯାଇ ପାରେ ରତି ପେପର।
ଗୋଟେ ଯେଉଁ କାହାଣୀ ଲେଖିଛନ୍ତି ସେ କାହାଣୀଟା ମଧ୍ୟ କୌଣସି ନା କୌଣସି କାହାଣୀ ପ୍ରସିକ୍ୟୁସନ୍ର ଷ୍ଟୋରି ହଉ କି ଯାହା ବି ହଉ, କୌଣସି ଅପରାଧର କାହାଣୀ ଗୋଟେ ଲମ୍ବା ଚେନ୍, ଯେଉଁ ଚେନ୍ରେ ଗୁଡ଼ିଏ କଡ଼ି ଥାଏ, ଗୋଟେ ପରେ ଗୋଟେ କଡ଼ି, ସାମଗ୍ରିକ ଭାବରେ ଏଇ ଚାର୍ଜସିଟ୍ରେ ଯେଉଁ କଡ଼ି, କୌଣସି କଡ଼ି ସାଙ୍ଗରେ କୌଣସି କଡ଼ିର ସମ୍ପର୍କ ନାହିଁ। ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଇଏ ଚାର୍ଜସିଟ୍ ଏବଂ ଯେତେ ତଥ୍ୟ ପ୍ରମାଣ ପୋଲିସ ସଂଗ୍ରହ କରିଛି ସେଇଟା ତାକୁ ଦଣ୍ଡିତ କରିବା ପାଇଁ ପର୍ଯ୍ୟାପ୍ତ ହେବ ନାହିଁ। ଇଏ ସାମଗ୍ରିକ ଘଟଣାକୁ ଚାର୍ଜସିଟ୍ରେ ପଢ଼ିବା ପରେ ମୋତେ ମନେ ହେଉଛି ଯେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଗୋପାଳ ଦାସର ଠାରୁ ଟିକେ ଆଗକୁ ଯାଇଥାନ୍ତା। ଗୋପାଳ ଦାସ ସାଙ୍ଗରେ କିଏ କିଏ ସମ୍ପର୍କରେ ଥିଲେ, ଗୋପାଳ ଦାସକୁ କିଏ କିଏ ଫୋନ୍ କରିଥିଲେ, ଗୋପାଳ ଦାସ କାହା କାହାକୁ ଫୋନ୍ କରିଥିଲେ, ଏସବୁ ଯଦି ତଦନ୍ତ କରିଥାନ୍ତି ତାହେଲେ ଗୋପାଳ ଦାସ କାର ଦ୍ୱାରା ପ୍ରେରିତ ହେଇକରି ଇଏ କାର୍ଯ୍ୟ କଲା କି ସେଟା ହୁଏତ ଲୋକଲୋଚନକୁ ଆସିଥାନ୍ତା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋପାଳ ଦାସକୁ ପାଗଳ କହିବା ସତ୍ତ୍ୱେ ତାକୁ ମାନେ ରିଭଲଭର୍ ଇସ୍ୟୁ କଲେ ଫେରସ୍ତ କାହିଁକି ନେଲେ ନାହିଁ। ପୋଲିସ ସ୍ୱୀକାର କରୁଛି ଯେ ତାଙ୍କର ପାଖରେ ଯେଉଁ ରେକର୍ଡ ସେଥିରେ ଗୋପାଳ ଦାସ ପାଗଳ ଥିଲା, ଯଦି ପାଗଳ ଥିଲା ତାକୁ ରିଭଲଭର୍ ଇସ୍ୟୁ କଲା କେମିତି, ଏବଂ ରିଭଲଭର୍ ଯାହାକୁ ଇସ୍ୟୁ କରନ୍ତି ମଧ୍ୟ ଗୋପାଳ ଦାସ କେସ୍ରେ 12+6 18 ରାଉଣ୍ଡ ଗୁଳି ଆସିଲା କେମିତି, ୟୁଜୁଆଲି ଯାହାକୁ ପୋଲିସ ଡିପାର୍ଟମେଣ୍ଟ ରିଭଲଭର୍ ଇସ୍ୟୁ କରନ୍ତି ତାକୁ 12 ଗୁଳିର ମ୍ୟାଗଜିନ୍ ଦେଇଥାନ୍ତି। ଇଏ ନିର୍ଦ୍ଦିଷ୍ଟ କେସ୍ରେ ଗୋପାଳ ଦାସ ପାଖରେ 6 ଲୋଡେଡ୍ ଗୁଳି ଥିଲା ରିଭଲଭର୍ରେ, ଏବଂ ତାର ବାହାରେ ଆହୁରି 12 ରାଉଣ୍ଡ ଗୁଳି ଥିଲା ଯେଉଁଟା ପୋଲିସ ଜବତ କରିଛି। ଯେଉଁ 6 ଗୁଳି ରିଭଲଭର୍ରେ ଥିଲା ସେଥିରୁ 3 ଗୁଳି ଚଳେଇଛି ସେ, ସେଥିରୁ ଗୋଟେ ଗୁଳି ନବ ଦାସଙ୍କ ଛାତିରେ ବାଜିଲା ଏବଂ ବାକି 2 ଗୁଳି ସେ ଏୟାର୍ରେ ବ୍ଲାଙ୍କ ଫାୟାର କଲା, ଯେଉଁଥିରେ ହରିୟାଣାର ଆଇଏସିଙ୍କର ଆଙ୍ଗୁଠିରେ ବାଜିଲା ବୋଲି କୁହାହଉଛି। 3 ଯଦି ଗୁଳି ଚଳେଇଥିଲା, 2 ଖୋକା କେମିତି ପୋଲିସ ଜବତ କଲା, ତୃତୀୟ ଖୋକା ଗଲା କୁଆଡ଼େ? ନବ ଦାସଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଝାରସୁଗୁଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲକୁ ନିଆଗଲା ଏବଂ ତାଙ୍କର ଚିକିତ୍ସା କରିବା ପାଇଁ ତାଙ୍କର ପୋଷାକ ବୋଧେ ଖୋଲାଗଲା ସେ ସମୟରେ। ଏ ପୁରା ଚାର୍ଜସିଟ୍ରେ ନବ ଦାସଙ୍କର ରକ୍ତ ଜୁଡ଼ୁବୁଡ଼ୁ ସାର୍ଟର କୌଣସି ରେଫରେନ୍ସ ନାହିଁ, ସିଜ୍ ମଧ୍ୟ କରିନାହାନ୍ତି। ତାର ଅର୍ଥ ଇଏ ସାର୍ଟଟା ଗଲା କୁଆଡ଼େ? ବହୁ ସମୟରେ ରିଭଲଭର୍ରେ ହତ୍ୟା ହେଲେ ଆପଣମାନଙ୍କୁ ଜଣେଇବା କଥା ଯେ 2 ଉଣ୍ଡ ହୁଏ, ଗୋଟେ କହୁଛୁ ଆମେ ଏଣ୍ଟ୍ରି ଉଣ୍ଡ, ଯେଉଁଥିରେ ଗୁଳିଟା ବାଜେ ତାକୁ କୁହନ୍ତି ଏଣ୍ଟ୍ରି ଉଣ୍ଡ, ଯେଉଁ ପଟରୁ ଗୁଳିଟା ବାହାରେ ପଛ ପଟେ ତାକୁ ଆମେ କହୁ ଏକ୍ଜିଟ୍ ଉଣ୍ଡ, ବାହାରିବା ଗୁଳିଟା। ପ୍ରମାଣିତ କେମିତି ହୁଏ କୋର୍ଟରେ? ପ୍ରମାଣିତ ହୁଏ ଯେ ଗୁଳିର ଦୂରତା କେତେ ଦୂରରୁ ଫାୟାର ହେଲା ତାକୁ ଦେଖିକିରି ପ୍ରକୃତରେ ଏଣ୍ଟ୍ରି ଉଣ୍ଡ ଏବଂ ଏକ୍ଜିଟ୍ ଉଣ୍ଡର ସାଇଜ୍ ହେଇଥାଏ। ପାଖରୁ ମାରିବି ଏଣ୍ଟ୍ରି ଉଣ୍ଡ ଛୋଟ ଏଣ୍ଟ୍ରି ଉଣ୍ଡ ହେବ, ଏକ୍ଜିଟ୍ ଉଣ୍ଡ ବଡ଼ ଏକ୍ଜିଟ୍ ଉଣ୍ଡ ହେବ, ଦୂରରୁ ମାରିବି ଏଣ୍ଟ୍ରି ଉଣ୍ଡ ମଧ୍ୟ ବଡ଼ ହେବ, ଏକ୍ଜିଟ୍ ଉଣ୍ଡ ମଧ୍ୟ ବଡ଼ ହେବ। ପାଖରୁ ମାରିବେ ଏଠି ଟୋଟୋ ମାର୍କ ରହିବ ନାହିଁ, ଦୂରରୁ ମାରିବେ ଯେତେ ଦୂରରୁ ମାରିବେ ସାଇଜ୍ ଅଫ୍ ଦି ଟୋଟୋଇଂ ମାର୍କ ଆରାଉଣ୍ଡ ଦି ଏଣ୍ଟ୍ରି ଉଣ୍ଡ ବଡ଼ ହେଇଯିବ। ଇଏ ନିର୍ଦ୍ଦିଷ୍ଟ କେସ୍ରେ ପୋଲିସ ତାର ମଧ୍ୟ କେତେ ଦୂରରୁ ମାରିଲା ତାର ଏଣ୍ଟ୍ରି ଉଣ୍ଡ ଏକ୍ଜିଟ୍ ଉଣ୍ଡକୁ ଦେଖିକରି ଗ୍ରାଫିକ୍ ପ୍ରେଜେଣ୍ଟେସନ୍ କରିବା। ତା ଗ୍ରାଫିକ୍ ପ୍ରେଜେଣ୍ଟେସନ୍ କହିଲେ ଯେ ନବ ଦାସ ଅଧା ଉଠିଥିଲେ ଅଧା ବସିଥିଲେ, ଯାହା ଆମେ ଦେଖିଥିଲୁ ଘଟଣା ଦିନ ଟେଲିଭିଜନରେ, ଅଧା ଉଠିବା ପାଇଁ ଚେଷ୍ଟା କରୁଥିଲେ, ସମ୍ପୂର୍ଣ୍ଣ ଛିଡ଼ା ହେଇନଥିଲେ, ଅଧା ବସିବା ଅଙ୍ଗ ଭଙ୍ଗୀରେ ଥିଲା। ଗୋପାଳ ଦାସ ଆସିଲା, ଗୁଳି ଛାତିରେ ଲଗେଇଲା ଏବଂ ଗୁଳିଟା ପାର ହେଇଗଲା। ସେଇଟାର ଗ୍ରାଫିକ୍ ପ୍ରେଜେଣ୍ଟେସନ୍ ସେମାନେ ଡେମୋ କରିଛନ୍ତି, ସେଠି ଡ୍ରୋନ୍ ଆଣିକରି ଡେମୋ ମଧ୍ୟ ସେଠି କରିଛନ୍ତି ଗୋପାଳ ଦାସ ନେଇକରି ଘଟଣା ପରେ ପରେ। ଇଏ ନିର୍ଦ୍ଦିଷ୍ଟ କେସ୍ରେ ତାର ଯେଉଁ ଗ୍ରାଫିକ୍ ପ୍ରେଜେଣ୍ଟେସନ୍ ସେଇଟା ମଧ୍ୟ ଇଏ ଚାର୍ଜସିଟ୍ରେ ନାହିଁ, କେଉଁ ଏଙ୍ଗଲରୁ ବାହାରିଲା, କେଉଁ ପୋଜିସନରେ ନବ ଦାସ ଥିଲେ, ଗୁଳି ଏଣ୍ଟ୍ରି ଉଣ୍ଡ ଏବଂ ଏକ୍ଜିଟ୍ ଉଣ୍ଡ ଭିତରେ ଆଙ୍ଗଲ କେତେ, ଏଣ୍ଟ୍ରି ଉଣ୍ଡ ଏବଂ ଏକ୍ଜିଟ୍ ଉଣ୍ଡ ଭିତରେ ଆଙ୍ଗଲ କେତେ, ଏବଂ ଯେଉଁ ଗୁଳିଟା ବାହାରିଲା ଏକ୍ଜିଟ୍ ଉଣ୍ଡ ଦେଇକରି ପଛପଟ
ପିଠିରେ ବାଜିକିରି ସେ ଗୁଳିଟା ପାଇନାହାନ୍ତି। କେଉଁଠି ଗଲା ଗୁଳିଟା? ଗୁଳି ହୁଏତ ଗାଡ଼ି ଭିତରେ, ଆଜି ବି ଗାଡ଼ି ସିଜିକିରି ଅଛି, ଗାଡ଼ି ଭିତରେ ଥିବ। ଯଦି ଗାଡ଼ି ଭିତରେ ଥିଲା ପାଇଲ ନାହିଁ କୁହନ୍ତୁ। ଯଦି ଗାଡ଼ିକୁ ଭେଦ କରିକିରି ଗୁଳିଟା ପଳେଇଥିବ ତାହେଲେ ଗାଡ଼ି ବାହାରେ ପାଇଥିବ। ତ ଏଇ ସମଗ୍ର ଘଟଣା ଏଭଳିଆ ମିଷ୍ଟିରିୟସ୍ ଲାଗୁଛି ଏବଂ ତଦନ୍ତଟା ଏଭଳିଆ ବେପରୱା ଭାବରେ ହେଇଛି। ମୋତେ ଲାଗୁଛି ଯେ ଗୋପାଳ ଦାସର ଟ୍ରାଏଲର ଫଳାଫଳ କ'ଣ ହେବ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ। ଏ ଘଟଣା ପଛରେ ଯେଉଁମାନେ ପ୍ରଚ୍ଛଦ ପଟରେ ରହିକରି ଇଏ ଖଳନାୟକ, ଯେଉଁମାନଙ୍କର ଇଙ୍ଗିତରେ କିମ୍ବା ନିର୍ଦ୍ଦେଶରେ କିମ୍ବା ଯେଉଁମାନଙ୍କ ଦ୍ୱାରା ପ୍ରେରିତ ହେଇକରି ଏ ଘଟଣା ଘଟିଲା, ଏବଂ ନବ ଦାସଙ୍କର ହତ୍ୟାରେ ଯେଉଁମାନେ ହୁଏତ ଲାଭାନ୍ୱିତ ହେଇଥାନ୍ତେ, ଭିନ୍ନ ଭିନ୍ନ କାରଣରୁ ଲାଭାନ୍ୱିତ ହେଇଥାନ୍ତେ, ସମସ୍ତେ ଇଏ ତଦନ୍ତ ଫଳରେ ତଦନ୍ତ ପ୍ରକ୍ରିୟାରୁ ବାଦ ପଡ଼ିଗଲେ। ଘଟଣାରେ ନବ ଦାସଙ୍କର ହତ୍ୟା ମୋତେ ଲାଗୁଛି ଓଡ଼ିଶାର ଇତିହାସର ସମାଧିସ୍ଥ ହେଇଗଲା। ସତ୍ୟ ଗତିରୋଧ ହେଇଗଲା, ତଦନ୍ତ ଗତିରୋଧ ହେଇଗଲା, ଗୋଟେ ହତ୍ୟା ଘଟଣାର ମୂଳ ଅପରାଧୀମାନେ ବର୍ତ୍ତିଗଲେ ଏବଂ ପାର୍ଶ୍ୱ ଅପରାଧୀ ସେ ମଧ୍ୟ ବର୍ତ୍ତିବା ପାଇଁ ଯାଉଛି। ଗୋଟା ମୋତେ ମୋର ଏତିକି କହିବାର ଥିଲା, 500 ପେଜ୍ର ଆଉ ଟିକେ ସମୟ ଲାଗିବ। ଇଏ ଗୁଡ଼ିଏ ଜିନିଷ ଅଛି ଯେଉଁଟା ପ୍ରକୃତରେ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ବି ସମୟ ଅଛି, ରାଜ୍ୟ ସରକାର ଚାହିଁଲେ ଫର୍ଦର ଇନଭେଷ୍ଟିଗେସନ କରିପାରିବେ।